ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଟିମ୍ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବା ପୂର୍ବରୁ ଟ୍ରମ୍ପଙ୍କ ଟିମ୍ ଗଠନ ତତ୍ପରତା। ଏଥିରେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ, ରିପବ୍ଲିକ୍ ଦଳର ପୂର୍ବତନ ଉପରାଷ୍ଟ୍ରପତି ପ୍ରାର୍ଥୀ ବିବେକ ରାମସ୍ୱାମୀଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଦୁହିଁଙ୍କୁ ମିଳିଲା ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗର ଦାୟିତ୍ୱ। ସେମାନେ ଅତ୍ୟଧିକ ସରକାରୀ କଟକଣା ଓ ରାଜକୋଷରୁ ଅର୍ଥ ଅପଚୟ ଉପରେ ନଜର ରଖିବେ। ସରକାର ଗଠନ ପୂର୍ବରୁ ଅଫିସର ରାଜ ସମାପ୍ତ ଉପରେ ଗୁରୁତ୍ୱ ଦେଇଛନ୍ତି ଟ୍ରମ୍ପ। କାର୍ଯ୍ୟ ପରିଚାଳନାରେ ସ୍ୱଚ୍ଛତା, ଆମେରିକୀୟବାସୀ ଯେଭଳି ସର୍ବୋତ୍ତମ ବ୍ୟବସ୍ଥା ପାଇପାରିବେ ସେ ନେଇ ସୁନିଶ୍ଚିତ କରାଯିବ। ରାଜକୋଷରୁ $6.5 ଟ୍ରିଲିୟନ୍ର ଯେଉଁ ଘୋଟାଲା ହୋଇଛି ତାପରେ ତଦନ୍ତ କରାଯିବ। ଆମେରିକା ବଞ୍ଚା ଆନ୍ଦୋଳନ ପାଇଁ ସବୁର ଆବଶ୍ୟକତା ରହିଥିବା ଟ୍ରମ୍ପ କହିଛନ୍ତି। ପୂର୍ବରୁ ନିର୍ବାଚନ ପ୍ରଚାର ବେଳେ ଏଲନ୍ ମସ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ବୋଲି ଘୋଷଣା କରିଥିଲେ ଟ୍ରମ୍ପ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।